ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଗୋଟେ ସମୟ ଜାଣିବା ମାନେ ଚାଷୀ ଭାଇମାନେ ଯେଉଁ ଧାନ ମଣ୍ଡିରେ ଧାନ ଦେବା ପାଇଁ ଯାଉଛନ୍ତି ତା ପାଇଁ ପଞ୍ଜୀକରଣ କରିବା ପାଇଁ ପଡ଼ିଥାଏ। ଯେଉଁ ପଞ୍ଜୀକରଣର ସମୟ ସୀମା ଅବଧି ସରକାର ବଢ଼ାଇଛନ୍ତି, ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି କ'ଣ ପଞ୍ଜୀକରଣ କରିବେ, ସବୁକିଛି ଡିଟେଲ୍ ସେ ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ଯଦି ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା ଲାଇକ୍ ସେୟାର ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ବେଲ୍ ଆଇକନ୍କୁ ଦବାଇକି ମଧ୍ୟ ନିହାତି ରଖନ୍ତୁ, କାହିଁକିନା ସବୁବେଳେ ଯେତେବେଳେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଛାଡ଼ିବି ସେତେବେଳେ ଆପଣଙ୍କ ପାଖରେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ବିଷୟରେ ଜାଣିପାରିବେ। ତେଣୁ କୃଷକ ପଞ୍ଜୀକରଣ ମିନ୍ସ ଆପଣମାନେ ଯଦି ଧାନ ମଣ୍ଡିରେ ଦେବା ପାଇଁ ଚାହୁଁଛନ୍ତି ଯେଉଁ ଚାଷୀ ଭାଇମାନେ, କାହିଁକିନା ବର୍ତ୍ତମାନ 3100 ଟଙ୍କାର ଧାନର MSP ଓଡ଼ିଶାରେ ହେଇସାରିଛି, ତ ଧାନର ରେଟ୍ ବହୁତ ହି ଭଲ ଅଛି। ତ ଆପଣମାନେ ନିହାତି ମଣ୍ଡିରେ ଦିଅନ୍ତୁ। ତ ସେଥିପାଇଁ ମଣ୍ଡିର ରେଜିଷ୍ଟ୍ରେସନକୁ ସରକାର ଅବଧି ବୃଦ୍ଧି କରିଛନ୍ତି, ଯେଉଁଟାକି ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ 22 ଅଗଷ୍ଟ 2024 ପର୍ଯ୍ୟନ୍ତ ଚାଲିବ। ଏହା ପାଇଁ ଆପଣଙ୍କ ପାଇଁ ଡକୁମେଣ୍ଟ କ'ଣ ଦରକାର ନା ଆପଣଙ୍କର ଜମିର ପଟ୍ଟା, ଅର୍ଥାତ୍ ଆମ କ'ଣ ଭୂଲେଖରୁ ପଟ୍ଟା ଆପଣମାନେ ଡାଉନଲୋଡ଼୍ କରିବେ। କ'ଣ କେମିତି ଯଦି ଡାଉନଲୋଡ଼୍ କରିପାରୁନାହାନ୍ତି ନିହାତି ଭାବରେ କୁହନ୍ତୁ, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ଦେନ୍ ମୁଁ ତା ଉପରେ ନିହାତି ଭାବରେ ଭିଡ଼ିଓ କରିବି। ଆପଣମାନେ ଭୂଲେଖରୁ ଫଟୋ ଡାଉନଲୋଡ଼୍ କରିବେ। ଦେନ୍ ସେକେଣ୍ଡ କଥା ହେଉଛି ଆପଣଙ୍କର ପାଉତି ବା ଯେଉଁଟାକୁ ଖଜଣା ବୋଲି କହିଥାଉ, ଖଜଣା ପାଉତିକୁ ଆପଣମାନେ ePauti.com ଯାଇକି ଆପଣମାନେ ଇ ପାଉତି କାଟି ନେବେ। ତାକୁ ପେମେଣ୍ଟ କରିସାରିକି ଏସବୁ ଖଜଣା ପାଉତି ଏବଂ foododisha.in ଯାଇକି ଆପଣମାନେ ତାର ଯେଉଁ ଧାନ ବିକ୍ରି କରିବାର ଯେଉଁ ଫର୍ମ, ସେ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କର ନିକଟସ୍ଥ ସମବାୟ ସମିତି ଯେଉଁଠି ଅଛି ବା ଧାନ ମଣ୍ଡି ଅଛି ସେଇଠି ନେଇକି ଆପଣ ନିଶ୍ଚିତ ଭାବରେ ସବମିଟ୍ କରନ୍ତୁ। 22 ତାରିଖ ତାର ଲାଷ୍ଟ ଡେଟ୍ ଅଛି। ଦେନ୍ ଆପଣମାନେ ନିହାତି ଭାବରେ ଧାନ ଦେଇପାରିବେ। ଇଏ ଥିଲା ଗୋଟେ ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀରାମ।